दीदी मु भाबिली से दी जणकर एबे नुआ नुआ बाहाघर होईछि से माने एबे परस्पर सहित जिते समय बितेबे सेते भलो तेनु बस बस ममता तमे कोन भाबिलो कोन न भाबिलो सेटा तमरो निजस्व चिंताधारा तमरे चिंताधारा को तमे आउ कहा उपरे लदी दियोनी प्लीज आ गोटे कथा मु सावधान करि दउछ तमे मो बहु को तमो निज भली गोटे टिपिकल बोरिंग हाउसवाइफ बनै दियोनी प्लीज रिक्वेस्ट करूछि आ मु बुझे परुनी तमको को भाषा रे कहले ठीक होबे जे तमे मो परिवार तो दूरै रहो तमे तमो जीवन नै बंचो ना आ आमो को आमो जीवन जीबा को दियो निज पो को त निकमा करि देला रास्ता कड़ रे ठिया है बुली बुली भिक मागुचि से एबे आसी की पड़ी गला मो पुओ पछरे सुन ममता तमे आदर्श को निकम्मा कामचोर आउ अलसुआ बने दियोनी प्लीज ଖୁଡ଼ି ତମେ ଦୁଇ ଜଣ ଯାକ ମୋ ପାଇଁ ସବୁ ଦୋଷ ନିଜ ମୁଣ୍ଡ କାହିଁ ନେଇଯାଉଛ ମା ନା ପଲ୍ଲବୀ ନା ଖୁଡ଼ି ଏ ଦୁଇ ଜଣ ଯାକ କେହି ବି ତମକୁ ସତ କହୁନାହାନ୍ତି ସତ କ'ଣ ସେ କଥା ମୁଁ ତୁମକୁ ଶୁଣ ସତ କ'ଣ ସେ କଥା ତୁ କହିବୁ ମା ସତ ହେଲା ମୁଁ ପଲ୍ଲବୀଙ୍କୁ ମନେ ମନେ ବହୁତ ମିସ୍ କରୁଥିଲି ତେଣୁ ମୁଁ ଭାବିଲି ଯଦି ପଲ୍ଲବୀ ଅଫିସ୍ ଆସନ୍ତେ ତାହେଲେ ଆମେ ଦୁଇ ଜଣ ଏକା ସାଙ୍ଗରେ ମିଶି ଅଫିସ୍ରେ ବସି ଲଞ୍ଚ କରିଦେବୁ ସେଠି ପଲ୍ଲବୀଙ୍କ ସହିତ ଦେଖା ହେଇଯିବ ଆଉ ମୋର ଟାଇମ୍ ପାସ୍ ବି ହେଇଯିବ ତେଣୁ ଏଇ କଥା ମୁଁ ଯେତେବେଳେ ପଲ୍ଲବୀଙ୍କୁ କହିଲି ସେ ମୋ ସହ ଗୋଟେ ସର୍ତ୍ତ ରଖିଲେ କି ମୁଁ ଯଦି ତାଙ୍କୁ ପାର୍ଲର ନେଇକି ଯିବି ତାହେଲେ ସିଏ ମୋ କଥା ରଖି ଅଫିସ୍ ଆସିବେ ତ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ କଥା ରାଜି ହେଇଗଲି ମା ଖୁଡ଼ି କେବଳ ଆମକୁ ଏତିକି କହିଲେ କି ବାହାରୁ କାହିଁ ଖାଇବା ମଗେଇ ଖାଇବ ଘର ଖାଇବା ନେଇଯାଅ ବାହାର ଖାଇବା ଦେହ ପାଇଁ କ୍ଷତିକାରକ ନା ମା ସେଥିପାଇଁ ସେ ପଲ୍ଲବୀଙ୍କୁ ଲଞ୍ଚ ବକ୍ସ ଦେଇ ଅଫିସ୍ ପଠାଇଥିଲେ ଏମିତିରେ ଦେଖିବାକୁ ଗଲେ ସବୁ ଭୁଲ ତ ମୋର ମା ତାହେଲେ ଠିକ୍ ଅଛି ଆଦର୍ଶ ଯଦି ଏସବୁ କଥା ଥିଲା ତାହେଲେ ତୁ ଏକଥା ମମତାକୁ ନ ଜଣେଇ ମୋତେ ଜଣେଇ ପାରିଥାନ୍ତୁ ଆରେ ମୋର ବି ତ ତମମାନଙ୍କ ପାଇଁ କିଛି ପ୍ଲାନ୍ ଅଛି ନା ମାମା ମୁଁ ମନ୍ଦିରରୁ ଆସିଲା ପରେ ଆପଣଙ୍କୁ କହିବା ପାଇଁ ବାହାରିଥିଲି କିନ୍ତୁ ସେତେବେଳେ ଆପଣ ଘରେ ନଥିଲେ ମମତା ମା କହିଲେ ଆପଣ ଆପଣଙ୍କ କ୍ଲବ ଫ୍ରେଣ୍ଡ ମାନଙ୍କ ସହିତ ଲଞ୍ଚ ପାଇଁ ଯାଇଛନ୍ତି ତେଣୁ ମୁଁ ଆପଣଙ୍କୁ ଡିଷ୍ଟର୍ବ କରିବାକୁ ଚାହିଁଲିନି